ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯିବା, ଅଫିସରେ ଗୋଟେ କଲ୍ ଦେଇଛନ୍ତି। ସାର୍ଙ୍କର ଲାଷ୍ଟ ସର୍ଭିସ୍ ଅଛି। ଯିବା, ଦେଖିବା ସାର୍ଙ୍କର ଏସିରେ କ'ଣ ପ୍ରୋବ୍ଲେମ୍ ଅଛି, କେତେ ଜାମ୍ ଅଛି, କ'ଣ ଅଛି। ସାର୍ କ'ଣ କହୁଛନ୍ତି କି ସାର୍ଙ୍କ ଏସିରେ ଗ୍ୟାସ୍ ନାହିଁ ବୋଲି ଥଣ୍ଡା ହେଉନି। ଆଉ ଦେଖିବା କ'ଣ ଗ୍ୟାସ୍ ନାହିଁ ନା କ'ଣ ଅଛି ଆଉ କେତେ ଗ୍ୟାସ୍ ରହୁଛି ଏସିରେ, ଦେଖିବା, ଚେକଅପ୍ କରିବା। ଆପଣଙ୍କୁ ବି ମୁଁ ଦେଖେଇବି କେତେ ଗ୍ୟାସ୍ ଆକ୍ଚୁଆଲି ଏସିରେ ରହିବା କଥା ଆଉ କେତେ ଅଛି, ଆଉ ଏସିରେ କ'ଣ କେମିତି ଜାମ୍ ହେଇଛି ନା ଥଣ୍ଡା କ'ଣ ପାଇଁ ହେଉନି। ଯାଇକି ପହଞ୍ଚିବା, ଦେଖିବା କେମିତି କ'ଣ ପ୍ରୋବ୍ଲେମ୍ ହେଉଛି। ଚାଲ, ସାର୍ଙ୍କ ଘରେ ପହଞ୍ଚିଗଲୁ। ସାର୍ଙ୍କର ଏଇ ଏସିଟା। ତ ସାର୍ଙ୍କର କହୁଥିଲେ କୁଲିଂ ହେଉନଥିଲା। ତ ଖୋଲିକି ଦେଖିଲୁ, ଫିଲ୍ଟରରେ ଟୋଟାଲ୍ ଜାମ୍, କିଛି ମଇଳା ଟୋଟାଲି ନାହିଁ। ଫିଲ୍ଟରରେ ନାହିଁ କି କଏଲ୍ରେ ବି ନାହିଁ। ଏସି ଚଲେଇକି ଦେଖିଲୁ, ଏସିରେ ବି ଭଲ ଥଣ୍ଡା ବାହାରୁଛି। କିଏ କହିଛି କି ଏସିରେ ଗ୍ୟାସ୍ ସରିଯାଏ ବୋଲି, ତ ଏସିରେ ଗ୍ୟାସ୍ ସରେ ନାହିଁ। ଗ୍ୟାସ୍ ଲିକେଜ୍ ହେଲେ ସରିବ। ତ ଗ୍ୟାସ୍ ପ୍ରେସର୍ ବି ଠିକ୍ ଥିଲା। ତଥାପି ମୁଁ ଦେଖାଉଛି ଏସିରେ ଗ୍ୟାସ୍ କେତେ ରୁହେ। ଦେଖନ୍ତୁ, ଏବେ ମୁଁ ଗେଜ୍ରେ ଜିରୋ ଅଛି। ଏସି ଅନ୍ କଲା ପରେ ପ୍ରେସର୍ ଲଗେଇ ଦେଖାଉଛି। ଏସିରେ ଆକ୍ଚୁଆଲି R32 ଗ୍ୟାସ୍ରେ 120 ପ୍ଲସ୍ ପ୍ରେସର୍ ରହିବା ଦରକାର। ତ 120 ପ୍ଲସ୍ ପ୍ରେସର୍ ରହିଲେ ଏସି ଠିକ୍ ଥଣ୍ଡା ଦେବ। ଏଥିରେ 120 ପ୍ଲସ୍ ପ୍ରେସର୍ ହିଁ ଅଛି, କିଛି ଅସୁବିଧା ନାହିଁ। ଏସି ଓକେ ଚାଲୁଛି। ତ ଭାଇମାନେ, ଏସି ବି ଓକେ। Thank you, ରହିଲି ଭାଇ, ଜୟ ଜଗନ୍ନାଥ।